ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମେ ମଣିଷକୁ ଭୁଲ ବୁଝିବାରେ ଭୁଲ କରିଦିଏ। ବେଳେବେଳେ ତାର ଅଭିନୟକୁ ଆମେ ସତ ବୋଲି ଭାବିନିଏ। ବେଳେବେଳେ ଆମକୁ ଭଲ ପାଉଥିବା ମଣିଷଟା ଅଭିମାନ ବଶତଃ ଆମଠୁ ଦୂରେଇବାର ଅଭିନୟ କରେ, ଏବଂ ତାର ଦୂରେଇବା ଆମକୁ ଯନ୍ତ୍ରଣା ଦିଏ, ଏବଂ ଆମେ ତାକୁ ଭୁଲ ବୁଝିନିଏ। ବେଳେବେଳେ ଆଖି ଧୋକା ଖାଏ। ଆଖିରେ ଦେଖୁଥିବା ଜିନିଷକୁ ଆମେ ବେଳେବେଳେ ଭୁଲ ଜଷ୍ଟିସ୍ କରେ। ତେଣୁକରି ପ୍ରତିଟି କଥାକୁ ଆମେ ହୃଦୟର ସହିତ ଅନୁଭବ କରିବା ଦରକାର, ଖାଲି ଆଖିରେ ନୁହେଁ। ଜଣଙ୍କର ଆମ ସହିତ ଝଗଡ଼ା କରିବା ସବୁବେଳେ ଶତ୍ରୁତା ହିଁ ନଥାଏ। ଜଣେ ଆମର ଶତ୍ରୁ ହେଲେ ଯେ ଆମ ସହିତ ଝଗଡ଼ା କରିବ, ସେମିତି ନାହିଁ। ଆମକୁ ଭଲ ପାଉଥିବା ଲୋକ ବି ଆମ ସହିତ ଝଗଡ଼ା କରିପାରେ, କିନ୍ତୁ ତାର ଝଗଡ଼ା କରିବାକୁ ଆମେ ବେଳେବେଳେ ଆମ ଆଖିର ଚେତନା ଭିତରେ ଦେଖିପାରେନି। ଆମେ ଅଭିମାନ କରିବସେ, ଦୁଃଖ କରିବସେ। କାହାକୁ ପରଖିବାକୁ ହେଲେ, ସମୟକୁ ପରଖିବାକୁ ହେଲେ, ଭଲମନ୍ଦ ଜାଣିବାକୁ ହେଲେ ଆମେ ସବୁବେଳେ ଚର୍ମଚକ୍ଷୁରେ ନୁହେଁ, ହୃଦୟର ଚକ୍ଷୁରେ ଦର୍ଶନ କରିବା। ତାହେଲେ ଆମେ ଚାରିପଟରେ ଦେଖୁଥିବା ସମ୍ପର୍କମାନେ ଆମକୁ ସବୁବେଳେ ସଫା ଦେଖାଯିବେ, ଏବଂ ଆପଣାର ହେଇ ରହିବେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା 18/12/2019 ବୁଧବାର ପୌଷ ମାସ କୃଷ୍ଣପକ୍ଷ ଚନ୍ଦ୍ରମା ସିଂହ ରାଶିରେ ନିଶାନ୍ତ 5:38 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ତିଥି ସପ୍ତମୀ, ରାତି 11:30 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତି 12:16 ପରେ ଉତ୍ତରା ଫାଲ୍ଗୁନି ହେବେ। ରାହୁକାଳ ଆରମ୍ଭ ହେବେ 11:42 ସରିବେ 1:03। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ପ୍ରାୟ 6:19-7:02 ପର୍ଯ୍ୟନ୍ତ, ମହେନ୍ଦ୍ରବେଳା 7:02-7:45 ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:19-7:45 ଏବଂ 7:45-8:28, 10:38-11:42। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, 5:38 ପରେ ବୃଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର, ବିଷ୍ଟିକରଣ ହେତୁ 12:34 ହଳ ପ୍ରବାହ ଓ ବୀଜ ବେପନ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ଏବଂ ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। 5:38 ପରେ କନ୍ୟା ରାଶି, ପୂର୍ବା ଫାଲ୍ଗୁନି ନକ୍ଷତ୍ର, ରାତି 12:00 ପରେ କନ୍ୟା ରାଶି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର। ରାଶିରେ ପରିବର୍ତ୍ତନ ଘଟିସାରିଛି, କାରଣ 5:38 ପରେ ସିଂହ ରାଶି ରୁ ଚନ୍ଦ୍ରମା ଯାଇସାରିଛନ୍ତି କନ୍ୟା ରାଶିକୁ। ତ ଏବେ ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଚନ୍ଦ୍ରଙ୍କ ସ୍ଥାନ ପରିବର୍ତ୍ତନ ଅନୁସାରେ ଗ୍ରହମାନଙ୍କ ସ୍ଥିତିରେ ପରିବର୍ତ୍ତନ ଘଟିସାରିଛି। ଏବେ ଦେଖିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାଢ଼ା ଶୁଛନ୍ତି 9 of Cups, 4 of Cups, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ଶୁଭଙ୍କ 5 ଶୁଭରଙ୍ଗ ସବୁଜ ଭାଗ୍ୟ ରହିବେ 55%। ମେଷରାଶିର ବ୍ୟକ୍ତିମାନେ ଆଜି ସନ୍ତାନ ସନ୍ତତିଙ୍କ ଚିନ୍ତା କରିକି ଆପଣ ଦିନଟି କଟିପାରେ। ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହୋଇପାରେ। ମନ ମାରି ବସିଥିଲା ବେଳେ କେହି ଆପଣଙ୍କୁ ବୁଝାଇ ଦେଇପାରେ। ଆଜି ଆପଣଙ୍କର ଅନ୍ୟମାନଙ୍କ ସହିତ ଥିବା ମନମାଳିନ୍ୟ ଦୂର ହେବ, ବନ୍ଧୁତା ବୃଦ୍ଧି ପାଇବ, ବନ୍ଧୁମାନଙ୍କ ଗହଣରେ ସାମୟିକ ସମୟ ଆପଣ କଟାଇ ପାରନ୍ତି। ଦୂରସ୍ଥାନକୁ ଯିବା, ପିକନିକ୍ କରିବା, ବୁଲିବା, ଏସବୁଥିରେ ଆପଣଙ୍କର ଆଜି ଦିନ ବିତିପାରେ। ପାରିବାରିକ ଜୀବନ ବେଶ୍ ଆନନ୍ଦଦାୟକ ରହିବ, ଆର୍ଥିକ ଦିଗ ଭଲ ରହିବ, ଲେବର ମନ୍ଥ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏକ ଅଜବ ଆକର୍ଷଣ ରହିବ। ସବୁଠୁ ବଡ଼ କଥା ହେଲା ଆଜି କାହା ଭିତରେ ଥିବା ଦ୍ୱନ୍ଦ୍ୱତା ଦୂର ହୋଇଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଭୂ ମାୟ ନମଃ ଏହି ମନ୍ତ୍ରକୁ ଶ୍ରଦ୍ଧାର ସହିତ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି ଚତୁର୍ଥ ଭାବରେ ଚନ୍ଦ୍ରମା, 2 of Wands, 9 of Pentacles, ଶୁଭଙ୍କ 2, ଶୁଭରଙ୍ଗ ଧଳା ଭାଗ୍ୟ ରହିବେ 55%। କର୍ମକ୍ଷେତ୍ର ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ନିଜେ ନିଜର ସାମ୍ରାଜ୍ୟ ଭିତରେ ଖୁସି ଅନୁଭବ କରିପାରନ୍ତି। ଗୃହ କାର୍ଯ୍ୟରେ ଆଜି ଦିନର କିଛି ସମୟ ଅତିବାହିତ ହୋଇପାରେ, ଆପଣଙ୍କ ଲୋକମାନଙ୍କ ଗହଣରେ କିଛି ସମୟ କଟିପାରେ। ଆପଣଙ୍କୁ ଭଲ ପାଉଥିବା କିଛି ଲୋକ ଆଜି ଆପଣଙ୍କୁ ଭେଟିପାରନ୍ତି, ଆନନ୍ଦିତ ହୋଇପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ପରିକଳ୍ପନାର ଦିନ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ୍ ଆନନ୍ଦଦାୟକ ସୁଖଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ, ଲଭର ମନ୍ଥ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଆର୍ଥିକ ଦିଗ ମଜବୁତ ରହିବ, ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ହଳଦିଆ ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି
টেন অফ ওয়ান্স এবং ডেথ কার্ড লগ্নস্থ রাহু তৃতীয়স্থ চন্দ্র শুভঙ্ক পাঞ্চ শুভরঙ্গ সবুজ ভাগ্য রহবে 55%। মিথুন রাশির ব্যক্তি মানে আজি নিজে নিজকে চুপ করা চেষ্টা করবে, নিজে নিজকে সংযত রাখা চেষ্টা করে পারে। আজ দিনটি আপনার এক ভিন্ন অনুভব অনুভূতির দিন রহিপারে। অন্যায়ের বিরোধ করা যাইকি আপনার লোক মানুষ সেটি পাই আপনার নীরব রয়ে যাই পারে, ইচ্ছা থাই মধ্যে অন্যায়ের প্রতিরোধ করে পারে, কিছু যন্ত্রণা নিজ ভিতরে চাপিবা চেষ্টা করে পারে। ডেথ কার্ড কা স্বাস্থ্য অবস্থার উন্নতি দেখি আপনার আশ্চর্য হবে, আশা ছাড়ি যাই কিছু ঘটনা আপনার এক সঞ্জীবনী ভাই মন্ত্র আনিদেব এবং কিছু কথার আপনার উদ্ধার পাই পারে, আপনার ভিতরে মানসিক শান্তি আসিপারে। দিনটি আপনার 50-50 হয়ে পড়ে, প্রতিকার স্বরূপ আপনার সামান্য মহু শিবলিঙ্গে অর্পণ করবার অর্কট রাশি 4 অফ ওয়ান্স সাঙ্গক 3 অফ ওয়ান্স শুভঙ্ক 3 শুভরঙ্গ হলদিয়া ভাগ্য রহবে 55%। কর্কট রাশির ব্যক্তি মানে দ্বিতীয় ভাবে চন্দ্রমা স্বাস্থ্যের যত্ন নেবে, নিজ স্বাস্থ্যকে নিয়ে আপনার চিন্তিত হয়ে পড়তে চিন্তা ব্যক্ত করে পড়তে। আজির দিনটি আপনার বিজনেস পয়েন্ট অফ ভিউ দেখলে বহু আনন্দর কথা বলে দেখা যাচ্ছে। 4 অফ ওয়ান্স কিছু কার্যপ্রাই আপনার আজ পর্যন্ত প্রয়াস জারি রাখিলে সে কার্যের আপনার সফল ভাবে নিশ্চিত ভাবে সফলতার সহ উন্নতি করবে, নিজের উন্নতি সহ সমাজের উন্নতি দিগরে কার্য করবে। যে পলিটিসিয়ান অনেক দিনটি আজ বেশ আনন্দ সুখ সমৃদ্ধিদায়ক রহব, পারিবারিক জীবন ভালো রহব, আর্থিক দিক ভালো রহব, লভ রোমান্স সেই দিনটি উপযোগ আপনার করে পারে। বিদ্যার্থী মানে পাঠপড়া প্রতি আকর্ষিত রহবে। কর্কট রাশি ব্যক্তি মানে প্রতিকার স্বরূপ আজ আপনার পঞ্চবর্ণী পুষ্পর এক হার কিংবা পুষ্পাঞ্জলি নিজের ইষ্টদেবী অর্পণ করতু। সিংহ রাশি পেজ অফ ওয়ান্স আসুচার, আস অফ নেকলেস আসুচার, শুভঙ্ক এক শুভরঙ্গ লাল ভাগে রহবে 55%। লগ্নস্থ চন্দ্রমা অধিকাংশ সময় ঘরে হি বিতাইবে, নিজ লোক সহ বিতাই পারে, কে আপনার কিছু সাহায্য করে পারে। আজ কৌশি কার্যের অর্থর বিনিযোগ হয়ে পড়ে। পেজ অফ ওয়ান্স আপনার মালিকানা আপনার নিশ্চিত ভাবে এক সম্ভ্রান্ততা আজ আপনার চেহারে ফুটি উঠে পড়ে। পেজ অফ ওয়ান্স সাংঘক আসা ফ্যান্ডাক্লাস আজ দিনটি মজবুত করব আপনার পারিবারিক জীবনের হস খুশি উল্লাস আনন্দর বাতাবরণ দেখা দেব। লভ রোমান্স সেই দিনটির উপযোগ আপনার করে পারে। বিদ্যার্থী মানুষ পাঠপড়া প্রতি আকর্ষিত রহব, আজ দূরস্থানকে যাত্রা করে পড়তে আপনার কৌশি বি কারণ পাই। সিংহরাশিপ্রাই আজ দিনটি বেশ সুখ সমৃদ্ধির কথার দেখা যাচ্ছে, স্বাস্থ্য বেশ ভালো রহব। ওম ঘৃণী সূর্যায় নম এই মন্ত্রকু 100 অর্থের জপ করে নিত। এবে কন্যা রাশির কথা, নাইন অফ সোর্স আসুচার, নাইট অফ কপ্স আসুচার, শুভঙ্ক ন শুভরঙ্গ কফি কলর ভাগ্য রহবে 60%। দ্বাদশ ভাবে চন্দ্রমা আজ কার স্বাস্থ্যকে নিয়ে চিন্তিত রহবে, কিছু চিন্তা আপনার মুন্ডে রহিপারে। বৃথা ভ্রমণের দিনটি অতিবাহিত হয়ে পড়ে। কন্যা রাশির ব্যক্তি মানে আজ দিনটি টিকি জগি রাখি কাটন্তু, ইনকম অধিক রহব, ব্যয় বি অধিক রহব, পারিবারিক জীবন সামান্য রহব, আর্থিক দিগ বি সামান্য রহব। লভ রোমান্স সেই দিনটির উপযোগ আপনার করে পারে। বিদ্যার্থী মানে পাঠপড়া প্রতি আকর্ষিত রহবে, কিন্তু বুদ্ধ এক এক অবস্থান করা, বিজনেস পয়েন্ট অফ ভিউ বিজনেসর ডেভেলপমেন্টর কথা কুহতি, বন্ধু সাহায্য সহযোগ প্রাপ্তির কথা কু ব্যক্ত করে থাকে, এবং মঙ্গলঙ্ ঘরে বিছারাশি বুদ্ধঙ্কর অবস্থান আপনার ক্যারিয়ার উপরে গোটে ভালো ফোকস করবার কথা কুহতি। প্রতিকার স্বরূপ সামান্য গুড় আপনার পথর ফাটে রাখি দিত। তুলারাশি পেজ সোর্স আসুচার, দহইল ফর্চুন আসুচার, শুভঙ্ক এক শুভরঙ্গ লাল ভাগ্য রহবে 55%। তুলারাশির ব্যক্তি মানে একাদশ ভাবে চন্দ্রমা পড়ি অর্থ প্রাপ্তি হব, বুলাবুলি সময় অতিবাহিত করবে, আজ শান্তির বার্তা আপনার দিয়ে পারে, শত্রু মানে বশ্যতা স্বীকার করে পারে, অন্য মানুষ একাঠি ধরিকি চালবার কথা আজ আসিপারে, কিন্তু কিছু তরবরিয়া ভাবে কার্য করি আপনার অপদস্থ অপমানিত হয়ে পড়তে। প্রতিটি কার্যকে শেষ করা পরে আউ গোটি কার্য আরম্ভ করতু, সে কথাটি আপনার ঠিক রহব, পারিবারিক জীবন ভালো রহব, আর্থিক দিগ ভালো রহব। লভ রোমান্স সেই দিনটির উপযোগ আপনার করে পারে। বিদ্যার্থী মানুষ পাঠপড়া প্রতি আকর্ষণ রহব, লভ রোমান্স সেই দিনটির উপযোগ আপনার করে পারে। তুলারাশির ব্যক্তি মানে আজ দিনটি আপনার যদি কোণী অর্থ বিনিযোগ লগাচ্ছেন সফলতার সহ আপনার পাইপারে। প্রতিকার স্বরূপ শ্রী বীজ মন্ত্রকে 108 জপ করে নিত।
ଏବେ ବିଛା ରାଶିର କଥା। ଟୁ ଅଫ୍ ପେଣ୍ଟାକଲ୍ସ, ଥ୍ରୀ ଅଫ୍ ଏମ୍ପ୍ରେସ୍, ଶୁଭଙ୍କ ଦୁଇ, ଶୁଭରଙ୍କ ଧଳା ଭାଗ୍ୟରେ ହେବେ ପଞ୍ଚାବନ ପ୍ରତିଶତ। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କର୍ମଜୀବନରେ ଆନନ୍ଦିତ ହେବେ, ଅନେକ ଦିନର ବାକ୍ୟ ଅର୍ଥ ପ୍ରାପ୍ତି ହେବେ, ସହଯୋଗିତା ଅନ୍ୟମାନଙ୍କର ଆପଣଙ୍କୁ ଅଭିଭୂତ କରିବ। ବସ୍ଙ୍କଠୁ ଆରମ୍ଭ କରିକି ତଳସ୍ତରର କର୍ମଚାରୀମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ, କିଛି ନୂଆ କାମ ହାତକୁ ନେବେ। ଦ ଏମ୍ପ୍ରେସ୍ କାର୍ଡ଼, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଓବ୍ଲିଗେସନ୍ ନିଶ୍ଚିତ ଭାବରେ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଲଭର୍ ୱାନ୍ ସହିତ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଏକ ମନୋନିବେଶ କରିବେ। ବିଛା ରାଶିରେ ବୁଦ୍ଧଙ୍କର ଅବସ୍ଥାନ ଆପଣଙ୍କ ଭିତରେ ଟିକେ ଫିକିଲନେସ୍ ଆଣିପାରେ। କୌଣସି କଥାକୁ ନେଇ ଆପଣ ସିରିୟସ୍ ନ ହୋଇପାରନ୍ତି, କିନ୍ତୁ ସିରିୟସ୍ ହେବାର ଆବଶ୍ୟକତା ରହିଛି। ସମୟ ବହୁତ ମାଇନା ରଖେ, ଆପଣ ସମୟର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଲିଶାର ତିନି ଥର ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ଧନୁରାଶି ପାଇଁ ଜଷ୍ଟିସ୍ କାର୍ଡ଼, ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ ଆଠ, ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ ପଞ୍ଚାବନ ପ୍ରତିଶତ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ନିଜ କାମ ସହିତ ହିଁ ଆପଣଙ୍କର ମତଲବ ରହିବ। ନାଇନ୍ଥ ହାଉସ୍ର ପ୍ରଭାବ ରହୁଛନ୍ତି ଧନୁରାଶି ପାଇଁ, ନାଇନ୍ଥ ହାଉସ୍ର ପ୍ରଭାବ ରହୁଛନ୍ତି। ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜି ଆପଣ କିଛି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟ ପ୍ରତି ଆକର୍ଷିତ ହେବା, ଏସବୁ ଜିନିଷ ଆସିପାରେ। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ ଏଇଟ୍ ଅଫ୍ କପ୍ ସହିତ ଆପଣ ନିଜ ସମ୍ପର୍କମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରିପାରନ୍ତି, ସମ୍ପର୍କ ସହିତ ଏକାତ୍ମୀ ହେବାକୁ ଚେଷ୍ଟା କରିପାରନ୍ତି, ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥାକୁ ବେଶୀ ଧ୍ୟାନ ଦେଇପାରନ୍ତି। ଜଷ୍ଟିସ୍ କାର୍ଡ଼ ବି ସେଇ କଥା ହିଁ କହୁଛନ୍ତି। ଆପଣ ଆଜି ନ୍ୟାୟ ବିଚାର କରିବେ, ଆପଣଙ୍କ ଦ୍ୱାରା ଆଜି ନ୍ୟାୟ ବିଚାର ହୋଇପାରେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ଲଭର୍ ୱାନ୍ ସେ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଓମ୍ ଭୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ମକର ରାଶି, କୁଇନ୍ ଅଫ୍ କପ୍ସ, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ ଆଠ, ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ ପଞ୍ଚାବନ ପ୍ରତିଶତ। କିଛି ଭୁଲ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି, ଇମୋସନାଲି ଆଟାଚମେଣ୍ଟ ହୋଇପାରନ୍ତି, କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ, କାହା ସହିତ ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କରିପାରନ୍ତି। କାର୍ଯ୍ୟଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛନ୍ତି, ଆପଣ ସବୁ କରିପାରିବେ, ଏ କଥା ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗର ଆବଶ୍ୟକତା ବି ଅଛି। ଆପଣ ଯଦି ନ କରୁଛନ୍ତି ତ ଦିନଟି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୋଇପାରେ। ମକର ରାଶିରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ବେଶୀ ରୋମାଣ୍ଟିକ୍ କରିବ, ଆପଣଙ୍କୁ ବେଶୀ ଏଣ୍ଟରଟେନ୍ ଆଡ଼କୁ ଆକର୍ଷିତ କରିବ, କର୍ମ ଆଡ଼ୁ ବିମୁଖ କରିବ। ତେଣୁକରି କର୍ମ ପ୍ରତି ଟିକେ ଆକର୍ଷିତ ହୁଅନ୍ତୁ, ଜୀବନର ଅର୍ଥ ତ କର୍ମ ନା, କର୍ମ ନକଲେ ଆମେ ବଞ୍ଚିବା କେମିତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଲଭର୍ ୱାନ୍ ସ୍ୱାଧୀନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଓମ୍ ସଂ ଶନିଶ୍ୱରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଆବଶ୍ୟକତା ରହିଛି। କୁମ୍ଭରାଶି ପାଇଁ ଏଇଟ୍ ଏପିସୋଡ଼ ସାଙ୍ଗକୁ କୁଇନ୍ ଏପିସୋଡ଼ସ ଆସୁଛନ୍ତି, ଦୁଇଟି ଯାକ ଗୋଟେ କମ୍ପ୍ଲିକେଟିଭ କାର୍ଡ଼ ମଧ୍ୟ ହୋଇଥାନ୍ତି। ଶୁଭଙ୍କ ଆପଣଙ୍କ ପାଇଁ ଆଠ, ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ ପଞ୍ଚାବନ ପ୍ରତିଶତ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ନିଜକୁ ବନ୍ଦୀ କରିବାକୁ ଆପଣ ସୁଖ ପାଇବେ, ଅନ୍ୟମାନଙ୍କଠୁ ଦୂରେଇକି ରଖିବାକୁ, ଏକାନ୍ତରେ ବସିବାକୁ, ଏକାନ୍ତ ଭାବରେ ନିଜ କଥା ଭାବିବାକୁ, ଏସବୁ କଥା ଆଜି ଆପଣଙ୍କର ହୋଇପାରେ। କୁଇନ୍ ଏପିସୋଡ଼ ପରିଶେଷରେ ନିଷ୍ପତ୍ତି ନେବେ ଯେ ମୁଁ ଯାହା କରୁଛି ଠିକ୍ କରୁଛି, ମୋତେ ମୋ କଥା ଦେଇ ଯିବାର ଅଛି, ମୋ ବାଟ ଦେଇ ମୋତେ ଯିବାର ଅଛି, ଅନ୍ୟମାନଙ୍କଠୁ ମୋତେ ଦୂରେଇକି ରହିବାର ଅଛି। କିଛି ସାମାନ୍ୟ ଭାବରେ ସାମୟିକ ଭାବରେ ଆପଣ ବିଚଳିତ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ସମାଧାନ ହୋଇଯିବ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ, ଲେବର୍ ୱାନ୍ ସ୍ୱାଧୀନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ସୁନ୍ଦରାକାଣ୍ଡର ସାମାନ୍ୟ ଅଂଶ, ବାକି ଅଧାଂଶ ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ନଡ଼ି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଅନ୍ତିମ ରାଶି ମୀନ ରାଶି, ଥ୍ରୀ ଅଫ୍ କପ୍ସ, ଦ ଟାୱାର, ଶୁଭଙ୍କ ତିନି, ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବେ ପଞ୍ଚାବନ ପ୍ରତିଶତ। ବନ୍ଧୁମାନଙ୍କ ଗଣରେ, ସାଥୀମାନଙ୍କ ଗଣରେ ସମୟ ଅତିବାହିତ ହେବ। ଆଜି ଅନ୍ୟମାନେ ସହିତ ସୁଖାଦ୍ୟ ଭୋଜନର ଅବସର ଆପଣ ପାଇବେ, କିଛି ଗୋଟେ ଅନ୍ତ, କିଛି ଗୋଟେ ଆରମ୍ଭ। ଦ ଟାୱାର କାର୍ଡ଼, କା ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି ସାମୟିକ ସମୟ ପାଇଁ, କାହାର ମାନସିକତାର ପରିବର୍ତ୍ତନ, କାହିଁକି ପରିବର୍ତ୍ତନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମୀନରାଶି ବ୍ୟକ୍ତିମାନେ ଜୀବନରେ ଦୁଃଖୀରୁ ଆପଣ ଆଜି ଉଦ୍ଧାର ପାଇପାରନ୍ତି, କିଛି ଗୋଟେ ନିର୍ଯାସରେ ଆପଣ ପହଞ୍ଚିପାରନ୍ତି। କୌଣସି ସମ୍ପର୍କକୁ ନେଇ ଲାଗି ରହିଥିବା ବାଦ ବିବାଦ ଆଜି ଅନ୍ତ ଘଟିପାରେ, କିଛି ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର, ମିତ୍ରତା ଆଚରଣ କରିବାରେ ଆପଣ ସଫଳ ହେବେ, କିଛି ଗୋଟେ ଅଗ୍ରସର ହେଉଛନ୍ତି ଭଲ କାମ ଆଡ଼କୁ। ଆପଣ ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁଖଦ ଅନୁଭୂତି ଏବଂ ଅନୁଭବର ଦିନ ରହିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ସୁଖବର ଆସିପାରେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଇ ବୀଜ ମନ୍ତ୍ରକୁ 100 ଅର୍ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ବୁଧବାର, ଆଜି ବୁଧବାର ଅଛନ୍ତି ବୁଦ୍ଧ ମହାଗ୍ରହଙ୍କର ପ୍ରଭାବିତ ଦିନ। ଆଜି କ'ଣ କରିବେ ନା, ଆଜି ଆପଣ ଯଦି କିଛି ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଢି ଦେଉଛନ୍ତି କିମ୍ବା କିଛି ନିଡ଼ିଫି ଛୋଟ ଛୁଆ ବି ଅଛନ୍ତି ଯେଉଁମାନେ ବେଗାର ଅଛନ୍ତି, ସେମାନଙ୍କୁ ଯଦି କିଛି ବିସ୍କେଟ୍ ହଉ କିମ୍ବା କିଛି ଫଳ ହଉ କିମ୍ବା କିଛି ବସ୍ତ୍ର ହଉ ଆପଣ ଦେଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ବେଶ୍ ଆନନ୍ଦଦାୟକ ରହିବ ଏବଂ ବୁଦ୍ଧ ମହାଗ୍ରହଙ୍କୁ ଶାନ୍ତି କରିବାର ଏକ ସରଳ ଏବଂ ବଢ଼ିଆ ଉପାୟ ରହିବ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ, ସମୟ ହେଇଛି ଶୋକ ଏଣ୍ଡ ଅଫ୍ କରିବାକୁ। ନିଶ୍ଚିତ ଭାବରେ ଆପଣଙ୍କ ବନ୍ଧୁମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।